ଯାତ୍ରା ପାର୍ବତୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜି ହେଉଛି ଜୁନ୍ ମାସ 17 ତାରିଖ 2024 ମସିହା ବୁଧବାର। ଆଜିର ମଞ୍ଚସ୍ଥ ନାଟକ ତଲାଗି ବଡ଼ଦାଣ୍ଡ ମନା, ସ୍ଥାନ ମୁଟା ଜଙ୍କିଆ ଖୋର୍ଦ୍ଧା। ଯାତ୍ରା ଇନ୍ଦ୍ରଭୁବନର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସକଳ ତୀର୍ଥ ତଚରଣେ, ସ୍ଥାନ ଗଣ୍ଡରପୁର ଭୁବନେଶ୍ୱର। ଅପେରା ଅଷ୍ଟଶମ୍ଭୁର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଚାଲ ଦେଖିଯିବା ଅଷ୍ଟଶମ୍ଭୁକୁ, ସ୍ଥାନ ଇଟୁଆ ଜଗତପୁର କଟକ। ଯାତ୍ରା କଳିଙ୍ଗ କନ୍ୟାର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଯେତିକି ସମ୍ପର୍କ ସେତିକି ଥାଉ, ସ୍ଥାନ ଶରଣ କୁହୁଡ଼ି ଖୋର୍ଦ୍ଧା। ଅପେରା ଚକଲେଟ ପରିବାରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ସ୍ଥାନ ଅସ୍ତିଆ ପଞ୍ଚୁଲଙ୍ଗେଶ୍ୱର ବାଲେଶ୍ୱର। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏମିତି ସ୍ତ୍ରୀକୁ ଶହେ ସଲାମ, ସ୍ଥାନ ଭିଙ୍ଗାରପୁର ବାଲିଅନ୍ତା ଖୋର୍ଦ୍ଧା। ଯାତ୍ରା ମୟୂରୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସିନ୍ଦୁର ହଜିଲା ଶୁଭ ରାତିରେ, ସ୍ଥାନ ଧୌରିଆ ଭୀମଦା ମୟୂରଭଞ୍ଜ। ଯାତ୍ରା ଚ୍ୟାଲେଞ୍ଜ ଅପେରାର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାଇ କୃଷ୍ଣ ବୋଲି ଯାଉ ଯିବ, ସ୍ଥାନ ଧୁବଶିଳା ନୀଳଗିରି ବାଲେଶ୍ୱର। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସବୁ ପର ଏଠି ଜଗା ନିଜର, ସ୍ଥାନ ଇଟୁଆ ଜଗତପୁର କଟକ। ଅପେରା ରୟାଲ ଚ୍ୟାଲେଞ୍ଜର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମେଘ ସବାରିରେ ବର୍ଷା ରାଣୀ, ସ୍ଥାନ ଉଦୟଗିରି ଦୁର୍ଗାଦେବୀ ବାଲେଶ୍ୱର। ଯାତ୍ରା ଦିବ୍ୟସୁନ୍ଦରୀ ଲୋକନାଟ୍ୟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହ ଦେଇଗଲା ରାତିର ସାଥୀ, ସ୍ଥାନ କୁରାଡିହା ମାଣିତ୍ରୀ ମୟୂରଭଞ୍ଜ। ଯାତ୍ରା ରାଜମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତମକୁ କହି ଲାଭ ନାହିଁ, ସ୍ଥାନ ରାଉତ ନୂଆଗାଁ ଜଗତସିଂହପୁର। ଯାତ୍ରା ବନଦୁର୍ଗା ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସୁଖ ଆସିଥିଲା ରାତିକ ପାଇଁ, ସ୍ଥାନ ନୂଆସାହି ଗଦି ଚାନ୍ଦବାଲି ଭଦ୍ରକ। ଯାତ୍ରା ନ୍ୟୁ ତାରିଣୀ ଗଣନାଟ୍ୟର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାଇ କୃଷ୍ଣ ବୋଲି ଯାଉ ଯିବ, ସ୍ଥାନ ଚମ୍ପାଦେଇ ମନ୍ଦିର ପିପିଲି ପୁରୀ।